ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନର ଏମିତି ଏକ ରେସିପି, ଯାହାକୁ ଦେଖିଲେ ହିଁ ପାଟିରୁ ଲାଳ ଆସିଯିବ। ଯଦି ଆପଣ ମାଂସ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ସୋୟାବିନର ରେସିପି ଆପଣଙ୍କୁ ପୁରା ଚିକେନର ସ୍ୱାଦ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମନ ଛୁଇଁଲା ଭଳି ଏହି ସୋୟାବିନ ରେସିପି। ଦେଖନ୍ତୁ, ଏଇ ପ୍ଲେଟରେ ଅଦା, ରସୁଣ, ଟମାଟୋ ଆଉ ପିଆଜକୁ ନେଇଛି। ତାକୁ କଡ଼େଇ ବସେଇ ଟିକେ ତେଲ ଦେଇ ତାକୁ ଟିକେ ଭାଜିଦେବା। ଟିକେ ଲୁଣ ପକେଇକି ଭାଜିବା। ସେ ଟିକେ ସଫ୍ଟ ହେଇଗଲେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଥଣ୍ଡା ହେବା। ପ୍ରଥମେ ଆମେ ସୋୟାବିନକୁ ଗରମ ପାଣିରେ 10 ମିନିଟ୍ ଭିଜାଇ ରଖିବା। ମନେ ରଖିବେ, ପାଣିରେ ସାମାନ୍ୟ ଲୁଣ ଦେଲେ ସୋୟାବିନ ଭିତରକୁ ସ୍ୱାଦ ଭଲ ଯାଏ। ଏହାପରେ ପାଣି ଚିପୁଡ଼ି ଏହାକୁ ହାଲୁକା ତେଲରେ ଭାଜିଦେବା, ଯାହାଦ୍ୱାରା ଏହାର କଞ୍ଚା ଗନ୍ଧ ଚାଲିଯିବ। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଥିବା। ପକେଇକି ତାକୁ ଭଲସେ ଟିକେ ଭାଜିଦେବା। ଲାଲ ହେଲା ପରେ ତାକୁ ବାହାର କରିଦେବା। ତାପରେ ଏଇ ଅଦା, ରସୁଣ, ଟମାଟୋକୁ ଯୋଉ ଭାଜିଥିବା, ତାକୁ ଗୋଟେ ଗ୍ରାଇଣ୍ଡରରେ ପେଷ୍ଟ ବନେଇଦବା। ତାପରେ ଗୋଟେ କଡ଼େଇ ବସେଇକି ତେଲ ଗରମ କରିବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟା ଜିରା ପକେଇବା। ଗୋଟା ଜିରା ଫୁଟିଲା ପରେ ସେଥିରେ ଏଇ ଭଜା ମସଲା, ଯୋଉ ଟମାଟୋ ପେଷ୍ଟ ହେଇଥିବ, ତାକୁ ପକେଇକି ଭଲସେ କଷିବା। କଷିଲା ପରେ ସେଥିରେ ପାଣି ଦେଇଦବା। ପାଣି ଫୁଟିଲା ପରେ ଭଜା ହେଇଥିବା ଏଇ ସୋୟାବିନକୁ ପକେଇବା ଆଉ ଆଗରୁ ସିଝା ହେଇଥିବା ଆଳୁକୁ ପକେଇବା। 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦବା। ଶେଷରେ ଟିକେ ଗରମ ମସଲା ଓ ଧନିଆ ପତ୍ର ପକେଇଲେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସୋୟାବିନ ଆଳୁ ତରକାରୀ। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଏମିତି ସୁଆଦିଆ ରେସିପି ଦେଖିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Bye bye, take care, see you.